ହେଇ ଗାଇସ୍ ୱେଲକମ୍ ଟୁ ଏନି ବ୍ଲଗ୍। ଫାଇନାଲ ଦୁଇ ସପ୍ତାହ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ପୁଣି ଥରେ। ଆଉ ଦୁଇ ସପ୍ତାହ ହେଲାଣି ମୁଁ କିଛି ବି ବ୍ଲଗ୍ କରିନି, ଆଉ ଡ୍ରଇଂ ବି କରିନି, ବିକଜ୍ ଅଫ୍ ସମ୍ ରିଜିନ୍, ଯାହା ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାପଡ଼ିଯିବ। ଫାର୍ଷ୍ଟ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ମୁଁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନଥିଲି, ଆଉ କ'ଣ ହେଇଥିଲା ମୋ ସହିତ ସବୁ କିଛି। ଓକେ, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଫାର୍ଷ୍ଟ ମୁଁ କହୁଛି ମୋ ବିଷୟରେ। ତ ପ୍ରଥମରୁ ଆପଣମାନଙ୍କୁ ମୁଁ କହୁଛି ମୋ ସହିତ କ'ଣ ହେଇଥିଲା। ଯେବେ ଆମର 12th ଏକ୍ଜାମ୍ ହେଲା, ତା'ର ଗୋଟେ ସପ୍ତାହ ପୂର୍ବରୁ ଆମେ ଦିନେ ବୁଲା ପାଇଁ ଯାଇଥିଲୁ ବାହାରକୁ ସନ୍ଧ୍ୟାବେଳେ। ବଟ୍ ରାସ୍ତାରେ ମୋ ଆଖିରେ ଗୋଟେ ପୋକ ବସିଯାଇଥିଲା, ଆଉ ମୁଁ ବି ଏତେ ଧ୍ୟାନ ଦେଲିନି, ବିକଜ୍ ମୋତେ ଲାଗିଲା କି ହଁ ଇଏ ଠିକ୍ ହେଇଯିବ, ସେ ପୋକ ବାହାରିଯିବ। ବଟ୍ କିଛି ସମୟ ପରେ ବାହାରିଲାନି ପୋକ, ଅଧିକ କଷ୍ଟ ଦେଲା, ତ ଆମ ଘରକୁ ଫେରି ଆସିଲୁ। ମୁଁ ଆଖିକୁ ପାଣିରେ ଭର୍ତ୍ତି କରି ରଖିଲି କିଛି ସମୟ, ତାପରେ ମୋତେ କିଛି ସମୟ ଭଲ ଲାଗିଲା, ପଢ଼ାପଢ଼ି କରି ଶୋଇପଡ଼ିଲି। ବଟ୍ ନେକ୍ସଟ ଡେ ସେଇ ସିଚୁଏସନ୍ ଏଗେନ୍, ପୁଣି ଥରେ ହେଲା, ଆଖିରୁ ପାଣି ବାହାରିଲା। ମୁଁ ତାପରେ ଦିନବେଳା ଯେତେବେଳେ ପାଣିକୁ ଦେଖେ, ତ ସବୁବେଳେ ଫାଷ୍ଟ ଆଖି ମୁଁ ଆଗ ଧୋଇ ହୁଏ। କିଛି ଫରକ ଜଣାପଡ଼ିନଥିଲା, ବଟ୍ ମୁଁ ଏକ୍ଜାମ୍ ଟାଇମ୍ରେ ଅଧିକ ସମୟ ପଢ଼ାପଢ଼ି କଲି, ତ ଆଖିରୁ ଅଧିକା ପାଣି ବାହାରିଲା। ଆଉ ମୁଁ ଏତେ ଏମିତି ହେଲା କି ମୁଁ ଚାହିଁବି ପାରିଲିନି ଗାଇସ୍, ମୁଁ କିଛି ବି ପଢ଼ିପାରୁନଥିଲି, ଆଉ ତଳକୁ ଅନେଇଲା ମାନେ ଆଖିରୁ ପାଣି ବାହାରିବ। ତ ମୁଁ ବହୁତ କଷ୍ଟରେ ଆଖିରେ ପାଣିଲି, ତାପରେ ଆଖିରେ ପକାଇ ସାରିଲା ପରେ କିଛି ସମୟ ରେଷ୍ଟ, ତାପରେ 3-4 ଘଣ୍ଟା ପରେ ଆଉ ଥରେ ଆରମ୍ଭ ହେଲା ପାଣି ବାହାରିବ। ମାନେ ସିଚୁଏସନ୍ ଏମିତି ହେଇଥିଲା କି ମୁଁ ତାକୁ ଡେଲି ବ୍ୟାଗ୍ରେ ନେବା ଆଣିବା କରୁଥିଲି। ବ୍ୟାଗ୍ରେ ମୋର ଥାଏ ସବୁବେଳେ କଲେଜ ଡ୍ରେସ୍, ପ୍ଲସ୍ ଚେଞ୍ଜ କରିବା ପାଇଁ ଆଉ ଯୋଡ଼ିଏ ଡ୍ରେସ୍, ପ୍ଲସ୍ ନୋଟ୍ସ ବୁକ୍ସ। ବଟ୍ ତା ସହିତ ଏହା କେତେବେଳେ ଯୋଡ଼ି ହେଇଗଲା ମୁଁ ଜାଣିପାରିଲିନି। ଏକ୍ଜାମ୍ ପୂର୍ବରୁ ଆଖି ଡ୍ରପ୍, ଏକ୍ଜାମ୍ ପରେ ଆଖି ଡ୍ରପ୍, ଘରକୁ ଆସିଲେ ଆଖି ଡ୍ରପ୍। ମାନେ ମୋ ବ୍ୟବହାର ଦେଖି ଘରେ ମାଆ ସବୁବେଳେ ମୋ ଉପରେ ହିଁ ନଜର ରଖୁଥିଲେ। ଏକ୍ଜାମ୍ ସରିଲା ପରେ ଦିନେ ମୋ ମାଆ ଆଖି ଦେଖିଲେ, କହିଲେ ଇଏ କ'ଣ ହେଇଛି ହଳଦିଆ ମାଟିଆ ବର୍ଣ୍ଣରେ। ମୁଁ କହିଲି ସେଠି ଆଖିରେ ଗୋଟେ ପୋକ ପଶିଯାଇଥିଲା, ତ ସେମିତି ହେଇଯାଇଛି ତାକୁ ଗୋଟେ। ତାପରେ ଏକ୍ଜାମ୍ ସରିଥାଏ, ତ କିଛି ପଢ଼ାପଢ଼ି ମୁଁ କଲିନି, ତାପରେ ସେଇ ଟାଇମ୍ରେ ମୋ ଆଖିରୁ ପାଣି ବାହାରିବା ବନ୍ଦ ହେଇଗଲା। ବଟ୍ ମୁଁ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଜଏନ୍ କଲି, ତ ଆଉ ଥରେ ଆଖିରୁ ପାଣି ବାହାରିଲା। ତାପରେ ଆଉ ଥରେ ଆମେ ଡକ୍ଟରଙ୍କୁ ଦେଖେଇଲୁ, ସେମାନେ କହିଲେ କି ଆଖିର ପାୱାର ଚେକ୍ କରିନିଅ। ମୁଁ କହିଲି ତାପରେ କି ଏତିକି କଥା ବାସ୍, ତ ଚେକ୍ କରିନେବା। ତାପରେ ମୁଁ ଚେକ୍ କରିନେବା କହିକି ମୁଁ ଚେକ୍ ବି କଲିନି, ବିଏଫ୍ ଏକ୍ଜାମ୍ ପାଇଁ କମ୍ପ୍ୟୁଟର କ୍ଲାସ୍ ବି କଲିନି। ତାପରେ ଏକ୍ଜାମ୍ ସରିସାରିଲା, ଏକ୍ଜାମ୍ ସରିଲା ପରେ ମୁଁ ଭୁଲି ଯାଇଥିଲି କ'ଣ କରିବା ଦରକାର, ଆଖି ପାଇଁ କିଛି ପ୍ରୋବ୍ଲେମ୍ ଥିଲା ବି ମୁଁ ଭୁଲି ଯାଇଥିଲି, ତ ପ୍ରୋବ୍ଲେମ୍ ତାପରେ ଆଉ ଥରେ ଆରମ୍ଭ ହେଲା। ସେତେବେଳେ ଆଖିର ଆଇ ସାଇଟ୍ ଏପଟେ ବହୁତ କୁଣ୍ଡେଇଲା ବି, ମାନେ ଏଲର୍ଜି ଭଳିଆ ହେଇଯାଇଥିଲା। ତ ପାୱାର ଚେକ୍ କରିବା ପାଇଁ ପୁଣି ଥରେ ମୁଁ ଗଲି ଡିଷ୍ଟ୍ରିକ୍ଟ ହସ୍ପିଟାଲ। ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମୋର ଚେକ୍ ହେଲା, ସେଥିରେ ସେମାନେ ପାୱାର ଚେକ୍ କଲେ। ମୋ ସହିତ ଯାହା ବି ହେଇଥିଲା ଆଖିକୁ ନେଇକି ମୁଁ ସବୁ କହିଲି ତାଙ୍କୁ। ମୋ ସବୁ କଥା ଶୁଣି ସାରିଲା ପରେ ସେମାନେ ଗୋଟେ ଆଖି ଡ୍ରପ୍ ପକାଇଲେ। ଏମିତି ଚଳିଲା ମାନେ ମୁଁ 1 ଘଣ୍ଟା ପର୍ଯ୍ୟନ୍ତ ଅନେଇ ପାରିଲିଣି। 1 ଘଣ୍ଟା ପରେ ପୁଣି ଥରେ ମୋର ଚେକ୍ ହେଲା, ସେମାନେ କହିଲେ କି ତୁମର ଆଖିରେ ଏଲର୍ଜି ହେଇଛି, ଆଉ କହିଲେ ସେ ଯେଉଁ ୟେଲୋ ଆଣ୍ଡ ମାଟିଆ ବର୍ଣ୍ଣର ରଙ୍ଗ ଦେଖାଯାଉଛି ଏଇଠି ଅଛି ସେ ଭଏସ୍, ସେଟା ଆଉ କିଛି ତୁମକୁ ପ୍ରୋବ୍ଲେମ୍ କରିବାନି। ମୁଁ କହିଲି ସିଷ୍ଟର ସେଇଟା କ'ଣ ଡେଇ ପାରିବନି କି, ସେ କହିଲେ ଏବେ ତ ଛାଡ଼ି ପାରିବନି, ପୂର୍ବରୁ ଯଦି ଆସିଥାନ୍ତ ତାହେଲେ କିଛି ହେଇଥାନ୍ତା, ବଟ୍ ଏବେ ତ କିଛି ହେଇପାରିବନି। ସବୁ ଶୁଣି ସାରିଲା ପରେ ମୁଁ ପୁରା ଗୁମ୍ ହେଇଗଲି, କିଛି ବି କହିପାରିଲିନି। ତାପରେ ମେଡ଼ିସିନ୍ ଦେଲେ ନେଇକି ଚାଲି ଆସିଲି, ଆଉ ମୁଁ ବ୍ଲଗ୍ କିଛି କରିନି, ବିକଜ୍ ମୋର ହିଁ ଯେତେବେଳେ ଦେହ ଖରାପ ତ ମୁଁ କେମିତି ବ୍ଲଗ୍ କରିପାରିବି। ଆକ୍ଚୁଆଲି ବୁଲାକଣ୍ଡା ମୋ ପାଖରେ ବହୁତ ଦିନରୁ ଅଛି, ଆଉ ମୁଁ ଯାହା ହେଲେ ବି କିଛି ବହୁତ ଶୀଘ୍ର ଭୁଲିଯାଏ, ଯେମିତିକି ପେନ୍, ପେନ୍ସିଲ୍, ରବର କଟର ସବୁ କିଛି। ଘରେ ଯେତେବେଳେ ମୁଁ ପେନ୍ସିଲ୍ ଭୁଲି ଯାଇଥିଲି, ତ ଆଉ ଗୋଟେ ପେନ୍ସିଲ୍ ୟୁଜ୍ କରିଦେଉଥିଲି, ବିକଜ୍ ମୁଁ ଜାଣିଥିଲି ପେନ୍ସିଲ୍ ଘର ଭିତରେ ହିଁ ଅଛି, ତ ଖୋଜିଲେ ଟାଇମ୍ ୱେଷ୍ଟ ହେଇଯିବ ଭାବିକି ମୁଁ ଖୋଜୁନଥିଲି, ଆଉ ଖୋଜିଲେ ଯେତେବେଳେ ମିଳୁନଥିଲା ତ ନୂଆ ପେନ୍ସିଲ୍ ୟୁଜ୍ କରିଦେଉଥିଲି। ତ ପେନ୍ ପେନ୍ସିଲ୍ ଅଲଗା କଥା, ବଟ୍ ଏବେ କଥା ହସ୍ପିଟାଲକୁ ପଳେଇଲାଣି, ତ ମୋତେ ଟିକିଏ ସତର୍କ ହେବା ପାଇଁ ପଡ଼ିବ, ନହେଲେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ମୁଁ ଏମିତି ଭୁଲୁଛି ଭାଇ, ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ଭୁଲି ଯାଇଥିଲି। ମୁଁ କହୁଛି ମୁଁ ବିଏଫ୍ ଏକ୍ଜାମ୍ ଯେତେବେଳେ ଯାଇଥିଲି 12th ସାର୍ଟିଫିକେଟ୍ ନେବା ପାଇଁ ଭୁଲି ଯାଇଥିଲି, ପ୍ରିଣ୍ଟ ତ କାଢ଼ିଥିଲି, ନେଇକି ଯାଇନି, ଟେବୁଲରେ ରଖି ଦେଇକି ପଳେଇଥିଲି, ଆଉ ଏଠି ମୁଁ ହସ୍ପିଟାଲ ଯିବା ପାଇଁ ଭୁଲି ଯାଇଥିଲି। ମାନେ ଇଏ ତ ବହୁତ ବଡ଼ ବଡ଼ ରିଜିନ୍ ଗାଇସ୍, ଆଉ ଛୋଟ ତ ଏମିତି ମୁଁ ପେନ୍ ପେନ୍ସିଲ୍ ଭୁଲିଯାଏ, ଅଲଗା ୟୁଜ୍ କରିଦିଏ, ତ ଇଏ ବହୁତ ବଡ଼ କଥା ନୁହେଁ। ବଟ୍ ମୁଁ ହସ୍ପିଟାଲ ଯିବା ପାଇଁ ଭୁଲି ଯାଇଥିଲି, ମୁଁ ସାର୍ଟିଫିକେଟ୍ ନେବା ପାଇଁ ଭୁଲି ଯାଇଥିଲି, ମୁଁ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ବି ଭୁଲି ଯାଇଥିଲି ଦିନେ, ତ ଏହାକୁ ଏବେ ମୋତେ ଧୀରେ ଧୀରେ ଠିକ୍ କରିବା ପାଇଁ ପଡ଼ିବ। ମୋ ଆଖିରେ ଏବେ ପ୍ରୋବ୍ଲେମ୍ ହେଉଛି, 2 ସପ୍ତାହ ହେଲାଣି, ଗୋଟିଏ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପକାଇବା ପାଇଁ ଆଖି ଡ୍ରପ୍ ଦେଇଛନ୍ତି, ତ 3 ମାସ ପର୍ଯ୍ୟନ୍ତ କହିଛନ୍ତି, ତ ଏବେ ତ 2 ସପ୍ତାହ ହେଇଛି, ଆଉ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି ଏଗେନ୍, ବିକଜ୍ 3 ମାସ ତ ବହୁତ ବଡ଼ ଗ୍ୟାପ୍ ହେଇଯାଉଛି ଗାଇସ୍, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବାସ୍ ଆଶା କରୁଛି ଆପଣମାନେ ବୁଝିପାରୁଥିଲେ ମୁଁ କ'ଣ ପାଇଁ ବ୍ଲଗ୍ ଅପଲୋଡ଼ କରିନଥିଲି ଏତେ ଦିନ ହେଲାଣି।
तो यही ब्लॉग रे बस ऐसी की देखा हो नेक्स्ट ब्लॉग रे, नेक्स्ट ब्लॉग मुझे जल्दी अपलोड करी तो देखिए निश्चय। थैंक्स सो मच फॉर वाचिंग गाइस।